ବନ୍ଧୁଗଣ, ଆଜିକାଲି ତ ସବୁ ସିଜିନ୍‌ରେ ଘରେ ମଶାମାଛି ଆସିଥାନ୍ତି। ଏମାନଙ୍କୁ ଘରୁ ବାହାର କରିବା ପାଇଁ ଲୋକମାନେ ଡେଲି ନୂଆ ନୂଆ ଉପାୟ କରିଥାନ୍ତି। ଅଧିକାଂଶ ଲୋକ ତ ଏହିସବୁ ମଶାମାଛିରୁ ମୁକ୍ତି ପାଇବା ପାଇଁ କେତେ ସବୁ ଗ୍ୟାସ୍ ଆଉ କଏଲ୍ର ବ୍ୟବହାର କରିଥାନ୍ତି, କିନ୍ତୁ ଏହାଦ୍ୱାରା ଆମ ଶରୀରକୁ କ୍ଷତି ହୋଇଥାଏ। ଏମିତିରେ ଆପଣ ଘରୋଇ ଉପଚାର କରିବି ସହଜରେ ଏହିସବୁରୁ ମୁକ୍ତି ପାଇପାରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେହି ସହଜ ଉପାୟ ବିଷୟରେ କହିବି, ଯାହାର ଦୁର୍ଗନ୍ଧ ମଶାମାଛିକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଥାଏ। ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଉପାୟ କହିବି, ଏଥିମଧ୍ୟରୁ ଆପଣଙ୍କୁ ଯେଉଁ ଉପାୟ ଭଲ ଲାଗିବ ସେହି ଉପାୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଲବଙ୍ଗ ଆଉ ନଡ଼ିଆ ତେଲ। ମଶାମାଛିଙ୍କୁ ଲବଙ୍ଗ ଆଉ ନଡ଼ିଆ ତେଲର ବାସ୍ନା ବିଲକୁଲ ପସନ୍ଦ ହୋଇନଥାଏ। ନଡ଼ିଆ ତେଲରେ ଲବଙ୍ଗର ତେଲ ମିକ୍ସ କରିଦିଅନ୍ତୁ, ଏହାକୁ ନିଜ ବଡିରେ ଲଗାନ୍ତୁ, ମଶା ଆପଣଙ୍କର ପାଖକୁ ଆସିବ ନାହିଁ। ଏହି ତେଲ ଓଜମସ୍ ଭଳି କାମ କରିଥାଏ। ନମ୍ବର 2, କର୍ପୂରର ଧୂଆଁ। ଘରରୁ ମଶାକୁ ବାହାର କରିବା ପାଇଁ ସବୁ କବାଟ ଝରକା ବନ୍ଦ କରି ରୁମ୍‌ରେ କର୍ପୂର ଜଳାନ୍ତୁ, ଏହାର ବାସ୍ନାରେ ମଶାମାନେ ବେହୋସ ହୋଇଯିବେ। ନମ୍ବର 3, ଲେମ୍ବୁର ରସ। ଲେମ୍ବୁର ରସ ମଶାମାନଙ୍କୁ ବାହାର କରିବା ପାଇଁ ସବୁଠାରୁ ସହଜ ଉପାୟ ଅଟେ। ଲେମ୍ବୁର ରସକୁ ଖାଲି ଲିକ୍ୱିଡ଼ ବକ୍ସରେ ଭରି ଦିଅନ୍ତୁ, ଏହାର ପ୍ରୟୋଗ କରିବା ଦ୍ୱାରା ମଶା ପଳେଇବେ। ନମ୍ବର 4, ନିମ୍ବ ତେଲ। ଘରର ମଶାକୁ ବାହାର କରିବା ପାଇଁ ନିମ୍ବ ତେଲକୁ ଘରର ସବୁ ଜାଗାରେ ଟିକେ ଛିଞ୍ଚି ଦିଅନ୍ତୁ, ଏଥିଦ୍ୱାରା ମଶା ଆଉ ଆସିବେ ନାହିଁ। ନମ୍ବର 5, ତୁଳସୀ। ତୁଳସୀ ଗଛ ତ ସମସ୍ତଙ୍କର ଘରେ ଥାଏ, ଏହାର ବାସ୍ନାରେ ବି ମଶା ଦୂରେଇ ଯାଇଥାନ୍ତି। ଶରୀରରେ ତୁଳସୀ ପତ୍ରର ରସ ଲଗାଇବା ଦ୍ୱାରା ବି ମଶା କାଟିନଥାଏ। ନମ୍ବର 6, ରସୁଣ। ରସୁଣର ପାଖୁଡ଼ାକୁ କାନ୍ଥର କୋଣରେ ଯେଉଁଠି ମଶା ଆଉ ମାଛି ଅଧିକ ରହିଥାନ୍ତି ସେଠି ରଖିଦିଅନ୍ତୁ, ଏହାର ବାସ୍ନାରେ ବି ମଶା ଘରର ପାଖାପାଖି ଆସିବେ ନାହିଁ। ନମ୍ବର 7, ନିମ୍ବ ତେଲ, ନଡ଼ିଆ ତେଲ। ନିମ୍ବ ଆଉ ନଡ଼ିଆ ତେଲକୁ ବଡିରେ ଲଗାଇବା ଦ୍ୱାରା ମଶା କାଟେ ନାହିଁ। ଆପଣ ଚାହିଁବେ ତ ନିମ୍ବ ଆଉ ନଡ଼ିଆ ତେଲର ଦୀପ ଘରେ ଲଗାଇ ପାରିବେ। ତ ବନ୍ଧୁଗଣ, ଏହା ଥିଲା କିଛି ଘରୋଇ ଉପଚାର ଯାହାକୁ ପ୍ରୟୋଗ କରି ଆପଣ ମଶା ଏବଂ ମାଛିକୁ ଘରୁ ଦୂର କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।